ଠିକ୍ ମୋ ଜୀବନ। 24 ଘଣ୍ଟା ଖାଲି ଘର କାମ ତା ଛଡା ଆଉ କିଛି ନାହିଁ। ଆରେ ତମେ କାହା ସାଙ୍ଗରେ କଥା ହଉଛ? ଏ ନା ମ କିଛି ନାହିଁ। ହଉ କହିଲ, ଝାଡୁ କରିସାରିଛ? ସବୁ ବାସନ ସବୁ ଧୋଇ ସାରିଲଣି କି ନାହିଁ? ନ ସରିଥିଲେ କଣ ସେ କାମ ଗୁଡା ତମେ କରିଦବ? ମୁଁ କାହିଁକି କରିବି ବା? ମୁଁ ତମକୁ ପଚାରୁଛି, ସାରିଲଣି କି ନାହିଁ? କାମ ଜଲ୍ଦି ଜଲ୍ଦି ସାର, ମୁଁ ମୋ ବାପ ଘରକୁ ଯିବି। ହଉ ଯିବ ଯଦି ଯାଅ। ସାଙ୍ଗରେ କୁକୁର ଦିଟାଙ୍କୁ ନେଇକି ଯାଉଛ ତ? ହେଁ, ଆମ ଘରେ କୁକୁର କୋଉଠୁ ଆସିଲେ ବା? ମୁଁ ତୁମ ଭାଇ ଆଉ ତା ମାଇପ ଶାନ୍ତି କଥା କହୁଛି। 2 ଜଣ ଯାକ ଖାଲି ଖାଉଛନ୍ତି ଆଉ ଶୋଉଛନ୍ତି। ଏଇଠି ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି। ମୋ ଆଗରେ ତମେ ମୋ ଭାଇକି କୁକୁର ବୋଲି କହୁଛ? ଆଉ ଥରେ ମୋ ଭାଇ ନାଁରେ କିଛି କହିଲେ ମୁଁ ତମ ଜିଭଟାକୁ ଉପାଡ଼ି ଦେବି କହୁଛି। ହେ ଭଗବାନ, ଏମିତିକା ମାଇପ ସମସ୍ତଙ୍କୁ ମିଳୁ। ସତରେ? ମୁଁ ଜାଣିଛି ବା, ତମେ ମତେ ବହୁତ ଭଲ ପାଅ। ଭଲ ନା ମୁଁ ତତେ ବାଳଟା ପାଉଛି। ସଂସାରରେ ଏତେ ପୁରୁଷ ଅଛନ୍ତି, ମୁଁ ଏକା କାହିଁକି ଦୁଃଖୀ ରହିବି ବା? ହେ, ତମେ ତମର ସେ ବେକାରିଆ କଥା ବନ୍ଦ କର। ତମେ ତମ ବାପ ଘରକୁ କଣ ପାଇଁ ଯାଉଛ କହିଲନି ତ? ମୁଁ ଏକା ଯାଉନି ବା, ଆମେ ସମସ୍ତେ ସାଙ୍ଗ ହେଇକି ଯିବା। କଣ ପାଇଁ ଯିବା କହୁନ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବି। ଆରେ ସେ ଶଳାଟା ବା ଏଇଠି ଅଛି। ବାପ ଘରକୁ ଯାଇକି ଅଧିକା କଣଟା ଉଖାଡ଼ି ପକେଇବ? ହେ, ତମେ କିଛି ଜାଣିନ। ପଡ଼ିଶା ଘର ଶଙ୍କର ବାବୁଙ୍କ ସ୍ତ୍ରୀ ରାନୁ ଦିଦି ଯାଇଛନ୍ତି ତାଙ୍କ ବାପ ଘରକୁ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ବି ମୋ ଭାଇ ହାତରେ ରାକ୍ଷୀ ମୋ ବାପ ଘରେ ବାନ୍ଧିବି କହୁଛି। ଯଦି ଭଲରେ ଭଲରେ ମତେ ମୋ ବାପ ଘରକୁ ନେଇକି ନଗଲ, ଖାଇବାରେ ମଶା ବିଷ ଦେଇକି ମାରିଦେବି କହୁଛି। ହଉ ହେଲା, ରାଗନି ଜମା। ଆମେ ଯିବା ଆଉ। ଏଥର ଖୁସି ତ?